ବାକି ଏମାନେ ଫେରାର ଥିଲେ। ଗତକାଲି ରାତି ତାଙ୍କୁ ଚିକିଟି ଗଜପତିରେ ମାତିଛନ୍ତି ଏଲ୍ଇଡି ଚୋର। ଏଲ୍ଇଡି ଟିଭି ସହିତ କ୍ୟାମେରା ମୋବାଇଲ ଇତ୍ୟାଦି ଚୋରି କରୁଛନ୍ତି। ତ ଦୀର୍ଘ ଦିନ ଧରି ଚୋର ଗଜପତି ଅଞ୍ଚଳରେ ରାହା ମଚାଇଥିବା ବେଳେ ପୁଲିସର ମୁଣ୍ଡବଥର କାରଣ ପାଲଟିଥିଲା। ତେବେ ଆଜି ପୁଲିସ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଆମ ସହିତ ଅଛନ୍ତି ମୋହରା ଅଞ୍ଚଳର ଆଇଆଇସି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ସାର୍। ଏ ଯେଉଁ ଘଟଣା ପୁରା ପ୍ରାୟ ଘଟଣା କ'ଣ ଥିଲା ଆଉ କେମିତି କ'ଣ ଆପଣ ଗିରଫ କଲେ? 2023 ମସିହା ଡିସେମ୍ବର ମାସରେ ଆମର ଲୁହାଗୁଡ଼ି ଆର୍ ରାୟଗଡ଼ ଥାନାରେ ତିନିଟା ଜାଗାରୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ କାର୍ଯ୍ୟଗତ ସାମାନ ଘରକୁ ଭାଙ୍ଗିକି ଇଲେକ୍ଟ୍ରୋନିକ୍ସ ଟିଭି କ୍ୟାମେରା ଗୁଡ଼ାକୁ ନେଇଥିଲେ। ଆଜି ତାଙ୍କୁ ଆମେ ଆରେଷ୍ଟ କରିକି ଗିରଫ କରିଛୁ। ଚାରି ଜଣ ସାର୍, ଏ ଘଟଣା ପ୍ରାୟ 2023 ମସିହାରେ ହେଲା, ତ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ପାଲଟିଥିଲା କି ଚୋରମାନଙ୍କୁ ଗିରଫ କରିବା ପାଇଁ? ଚ୍ୟାଲେଞ୍ଜ ଥିଲା ପ୍ରିଲିମିନାରି ଷ୍ଟେଜରେ ଆମେ ଜଣଙ୍କୁ ସିରିଆଲ ଆନାଲିସିସ ସାଇବର ସେଟ ଆସିଷ୍ଟାନ୍ସରେ ଆମେ ଆପଏଣ୍ଟ କରିଥିଲୁ। ବାକି ଏମାନେ ଫେରାର ଥିଲେ। ଗତକାଲି ରାତି ତାଙ୍କୁ ଚିକିଟି ନିହାତି ଭାବରେ ଆମ ଅଞ୍ଚଳରେ ବହୁତ ଦିନ ଆଗରୁ ଅଲଗା ଜିନିଷ ବି ଲୋକଙ୍କ ଘରୁ ଚୋରି ହେଇଛି, ଏମାନେ ସେଇ ଭିତରେ ସମ୍ପୃକ୍ତ ଥିବେ ବୋଲି ଆପଣ କହିପାରିବେ? ସେଇଟା ଭେରିଫିକେସନ ଚାଲିଛି, ଫର୍ଦର ଇନ୍ଫର୍ମେସନରେ ଆମେ ତାକୁ। ତ ଘଟଣାରେ କେଉଁ କେଉଁ ମାନେ କେଉଁ ଅଞ୍ଚଳର ଗିରଫ ହେଇଛନ୍ତି? ତା ଗଜପତି ଜିଲ୍ଲା ରାମଗୁର 2 ଜଣ, ଗଞ୍ଜାମର 2 ଜଣ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୋଲିସ ପାଇଁ ଏଇ ଯେଉଁ ଘଟଣା, ଯେଉଁ ସମ୍ପୃକ୍ତ ଜଣେ ସାମ୍ବାଦିକ ବି ଥିଲେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର, ତାଙ୍କ ଘରୁ ବି ଚୋରି ହେଇଥିଲା। ଯେତେବେଳେ ସାମ୍ବାଦିକଙ୍କ ଘରୁ ଚୋରି ହେଇଥିଲା, ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜ ପାଲଟିଥିଲା ଚୋରମାନଙ୍କୁ କିପରି ଗିରଫ କରିବେ। ତେବେ ଆଜି ପୋଲିସ ଏଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କ ପାଖରୁ ଆଉ କ'ଣ କ'ଣ ଜିନିଷ ସବୁ ଜବତ ହେବ, ଆଉ ଆଗାମୀ ଦିନରେ ଏଇ ଗଜପତି ଅଞ୍ଚଳରେ ଚୋରକୁ କିପରି ରୋକାଯାଇପାରିବ। ଗଜପତି ଜିଲ୍ଲା ମହଲାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।